କେନ୍ଦ୍ରାପଡ଼ା ପୌର ପରିଷଦରେ ରହୁଥିବା ହାଲ ବିସ୍ଥାପିତଙ୍କୁ ନେଇ ଅଡ଼ୁଆରେ ପ୍ରଶାସନ। ହାଲ ଓ ବିସ୍ଥାପିତଙ୍କୁ ନେଇ ବର୍ଷ ବର୍ଷ ଧରି ଆଲୋଚନା ଚାଲିଥିଲେ ବି ସମାଧାନର ରାସ୍ତା ବାହାରି ପାରୁନି। କମ୍ପାନୀ ପକ୍ଷରୁ ଗାଁ ଖାଲି କରିବାକୁ କୁହାଯାଇଛି, କିନ୍ତୁ ଉପଯୁକ୍ତ ନ୍ୟାୟ ମିଳୁନଥିବାରୁ 35 ବର୍ଷ ଧରି ରହୁଥିବା ସ୍ଥାନକୁ ଛାଡ଼ିବାକୁ ନାରାଜ ଗ୍ରାମବାସୀ। ପ୍ରଶାସନିକ ଅଧିକାରୀ ବଦଳୁଛନ୍ତି, ହେଲେ ହାଲ ବିସ୍ଥାପିତଙ୍କ ସ୍ଥିତି ବଦଳୁନାହିଁ। ଉପଯୁକ୍ତ ସ୍ଥାନରେ ଥଇଥାନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବାଉଣ୍ଡ୍ରି ୱାଲ୍ କରିବା ନିମନ୍ତେ ବୋଲିକି ଡିସ୍କସନ୍ ଥିଲା, ଆଉ ଆମର ହାଇକୋର୍ଟରେ ଅଛି ଆମର କେସ୍, ଉଚ୍ଚ ନ୍ୟାୟାଳୟରେ ବିଚାରଣାଧୀନ, ଆମର କୋର୍ଟ ଯାହା ଆମର ଡିସିସନ୍ ନେବ ସେଟା ଆମେ ମାନିବୁ। କମ୍ପାନୀ କାମରେ ଆସୁନଥିବା ଜମିକୁ ଆବଶ୍ୟକ ସ୍ଥଳେ ବିସ୍ଥାପିତଙ୍କୁ ଫେରାଇ ଦେବା ଲାଗି ସରକାରୀ ନିୟମ ରହିଛି। ସେହି ନିୟମ ଆଧାରରେ ହାଲ ବଳକା ଜମିକୁ ବିସ୍ଥାପିତଙ୍କୁ ଫେରାଇ ଦେବାକୁ କୋରାପୁଟ ଜିଲ୍ଲାପାଳ ଓ ହାଲକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସେପଟେ ଜିଲ୍ଲାପାଳ କହିଛନ୍ତି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିସ୍ଥାପିତଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ପାହାଡ଼ ଉପରେ ଥଇଥାନ କଲୋନୀ କରାଯାଉଛି। ଅନ୍ୟ ଆବଶ୍ୟକତା ପୂରଣ ଲାଗି ନିକଟରେ ଆଉ ଏକ ବୈଠକ ଡକାଯାଇଛି। ସେ ଆଉ ଟିକେ ଟାଇମ୍ ମାଗିଛନ୍ତି, ଆମେ ପୁଣି ସପ୍ତାହଟି ପରେ ପୁଣି ଆଲୋଚନାଟାକୁ ଆଉ ରିଜ୍ୟୁମ୍ କରିବୁ। ତାପରେ ଆମେ ତାଙ୍କୁ କନ୍ଭିନ୍ସ କରୁଛୁ ଯାହା ବି ତାଙ୍କ ପାଇଁ ଫେସିଲିଟିଜ୍ ଦରକାର ସେଇଟା ସେ ରିହାବିଲିଟେସନ୍ କଲୋନୀରେ ଏନ୍ସ୍ୟୋର୍ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ସେପଟେ ବିସ୍ଥାପିତଙ୍କ ପାଇଁ ଗାଁ ଠାରୁ ଦୂର ପାହାଡ଼ ଉପରେ ଥଇଥାନ କଲୋନୀ କରାଯାଇଛି। ପାହାଡ଼ ତଳେ କୋଲାବ ନଦୀ ରହିଛି, ଘରଗୁଡ଼ିକ ଭାଙ୍ଗି ରୁଜିଗଲାଣି, ତେଣୁ ଭିଟାମାଟି ଛାଡ଼ି ଥଇଥାନ କେନ୍ଦ୍ରରେ ରହିବାକୁ ସୁରକ୍ଷିତ ମଳୁନାହାନ୍ତି ଗ୍ରାମବାସୀ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।